ହ୍ୟାଲୋ, ହାଇ, ନମସ୍କାର ଆପଣ ସମସ୍ତଙ୍କୁ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଡେଟ୍ସର ୱେଲକମ୍। ଆଜି ଆମେ ବାହାରିଛୁ ଯିବା ପାଇଁ, ଗୋଟେ ଖାଇବୁ ଗୋଟେ ଭଲ ମଟନ୍ଟେ। ଇଚ୍ଛା ହେଉଛି ବହୁତ, ଯେହେତୁ ଆଜି ଘରେ ଆଇଁଷ ଫାଇଁଷ କିଛି ହେଇନି, ତ ଆମେ ଟିକେ ପ୍ଲାନ୍ କଲୁ କାହିଁକିନା ଗୋଟେ ଭଲ ମଟନ୍ ବ୍ଲଗ୍ଟା ଆଜି କରିବା। ତ ଯାଉଛୁ, ଚାଲନ୍ତୁ ପୁରା ବ୍ଲଗ୍ ଲାଷ୍ଟ ଯାଏଁ ଦେଖିବା। ଆଶା କରୁଛି ବଢ଼ିଆ ଲାଗିବ, ଆଉ ଗୋଟେ ଭଲ ମଟନ୍ ଆମେ ଶୁଣିଛୁ ଭଲ ସେଠି ମିଳେ। ମୋର ଦୁଇ ଚାରି ଜଣ ମାନେ ସାଙ୍ଗମାନେ ବି ଖାଇକି ସେଠି କହିଛନ୍ତି କି ଭଲ ମିଳେ ବୋଲି, ଯାଇକି ସେଠି ବ୍ଲଗ୍ କରିବା ପାଇଁ। ତ ଆଜି ଯାଉଛୁ ଆମେ ଦିଅନ୍ତୁ ଯାକ, ତ ବ୍ଲଗ୍ ପୁରା ଲାଷ୍ଟ ଯାଏଁ ଦେଖିବେ, ଲାଇକ୍ କରିବେ, ସେୟାର୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବେ ନିଶ୍ଚୟ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍ଟା। ତ ଚାଲନ୍ତୁ ବାହାରିବା। ତ ଫାଇନାଲି ଆମେ ଆସି ପହଞ୍ଚିଯାଇଛୁ ଏଠି ହୋଟେଲ୍ରେ ମଟନ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଟିକେ ଦେଖିବା। ଏଇଟା ତାଙ୍କ କିଚେନ୍ ଆମେ ଅଛୁ, ଦେଖନ୍ତୁ କିଚେନ୍ରେ ସବୁ ଜିନିଷ ପୁରା ରେଡ଼ି ହେଇକି ଥୁଆ ହେଇଛି। ଏମିତି ତାଙ୍କର ମାନେ ଏଇଟା ଘାଣ୍ଟଟା ଏଠି ଥୁଆ ହେଇଛି, ସାଧା ଭଜା, ଆଉ ଏଇଟା ଚିକେନ୍ ତରକାରୀ ଅଲରେଡ଼ି ଥୁଆ ହେଇଛି, ଆଉ ଦହି ବି ଦେଖନ୍ତୁ ଥୁଆ ହେଇଛି, କାକୁଡ଼ି ଫାକୁଡ଼ି ସବୁ କଟା ହେଇକି, କାରଣ ଏଠି ଭଜା ସବୁ ସାଧାରେ ସବୁ ଭଜା, କାରଣ ସାଧା ମିଲ୍ ଆଇଁଷ ମିଲ୍ ସବୁ କିଛି ପୁରା ଭରପୁର ଏଠି, ବଡ଼ି ଚୁରା, ଆଳୁ ଚକଟା, ଶାଗ ଭଜା ସବୁ ସଫିସିଏଣ୍ଟ ଏଠି, କଲରା ଆଳୁ ଭଜା ଏଟା ସବୁ ରେଡ଼ି ହେଇକି ପୁରା ଅଛି। ଦେଖନ୍ତୁ ଏଇଟା ବଢ଼ିଆ ଦେଖାହେଉଛି, ପୁରା ସଜେଇକି ବଢ଼ିଆ ପୁରା କିଚେନ୍ରେ ରଖାହେଇଛି, ସବୁ ଜିନିଷ ପୁରା ପ୍ରପର୍ଲି ଅଛି। ଆଉ ଏଠି ଗୋଟେ ଭଲ ଜିନିଷ ହେଉଛି, ଏଠି ଆମକୁ ଏମିତି ଶାଳ ପତ୍ର ମିଳିବ ଖାଇବାକୁ। ତମ ହାତରେ ଆସିଯାଇଛି ଗୋଟେ ସ୍ପେଶାଲ ମଟନ୍ ଥାଳି। ପ୍ରାଇସ୍ ହେଉଛି ଜମା 200 ଟଙ୍କା, କିନ୍ତୁ ତରକାରୀ ଦେଖନ୍ତୁ ଆସିକି ପହଞ୍ଚିଗଲା। ତରକାରୀର କ୍ୱାଲିଟି ଦେଖିକି, ଟେକ୍ସଚର୍ ଦେଖିକି ଲାଗୁଛି ମାନେ କ'ଣ ହେଇଛି, ପୁରା ଜବରଦସ୍ତ ଝୋଳ ଦେଖନ୍ତୁ, ପୁରା ହୋମ୍ ଷ୍ଟାଇଲ୍ ଝୋଳ, ଜମା ପାଣିଆ ବେଶୀ ନାହିଁ କି ପୁରା ବହଳା ନାହିଁ। ଆଉ 4 ପିସ୍ ଦେଇଛନ୍ତି ମଟନ୍, ଆଉ 4-5 ପିସ୍ ପାଖାପାଖି, ଆଉ ଫାଳେ ଆଳୁ, ଆଳୁ ଝୋଳ ତମେ ବି ଥିବ ଅଲଗା ବି। ତା ସହିତ ପ୍ଲେଟ୍ରେ ଦେଇଛନ୍ତି ଭାତ, ଗୋଟେ ଏଇଟା ହେଉଛି ମିକ୍ସ ଘାଣ୍ଟଟା, ତାପରେ ଏଇଟା ମାଛ ଘାଣ୍ଟ, ଯେଉଁ ଆମର ଛିଞ୍ଚଡ଼ା ସେଭଳିଆ, ଆଉ ବିନ୍ସ ଆଳୁ ଭଜା, ଆଉ ଶାଗ ଭଜା। ତା ସହିତ ପିଆଜ ଲଙ୍କା ଲୁଣ ତ ନନଭେଜ୍ ସହିତ ଆମର କମ୍ପଲସରି, ତ ସେଇଟା ତା ସହିତ ଆଡ଼ନ୍। ଦେଖିକି ତ ଥାଳିଟା ପୁରା ପେଟ ପୁରି ଯାଉଛି, ଦେଖନ୍ତୁ କେମିତି ପତ୍ରରେ ଦେଇଛନ୍ତି, ଆଉ ପ୍ଲେଟ୍ରେ ଦେଇଛନ୍ତି ମଟନ୍, ପୁରା ଲାଗୁଛି ଯେମିତି ଘରେ ଖାଇଲା ଭଳିଆ। ଆଉ ଭାଇମାନଙ୍କ ବିହେଭିଅର୍ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ପୁରା ସର୍ଭ କଲେ। ତ ଚାଲନ୍ତୁ ଥରେ ଟେଷ୍ଟ କରିକି ଦେଖିବା କେମିତି ଅଛି। ତ ଦେଖୁଥିବେ ଅରୁଆ ଭାତ ଅଛି, ଆଉ ଉଷୁନା ଭାତ ନୁହେଁ, ଅରୁଆ ଭାତ, ତା ସହିତ ଟିକେ ଗୋଳେଇକି ଝୋଳ ଆଉ ଆଳୁ ଟିକେ, ମଟନ୍ ଖାଇବାର ମଜା ଏଇଠି ହିଁ ଆସିଥାଏ। ଗରମ ମସଲାର ଫ୍ଲେଭର୍ଟା ଆସୁଛି, ଝୋଳଟା ବଢ଼ିଆ ଲାଗୁଛି, ରାଗ ଲୁଣ ପୁରା ଠିକ୍ ଅଛି। ମାନେ ଯଦି ଆପଣଙ୍କୁ ଅଧିକ ରାଗ ଦରକାର ତାହେଲେ ଆପଣ ଲଙ୍କା ଚଟିକି ଖାଇପାରନ୍ତି ମୋ ଭଳିଆ, ନହେଲେ ରାଗ ପୁରା ଠିକ୍ ଅଛି। ଟିକେ ଚାଖୁଛି ଯେଉଁ ଘାଣ୍ଟଟା, ଯେଉଁ ଗାଁ ମାନଙ୍କରେ ଯେମିତି ଘାଣ୍ଟ ହୁଏ ପୁରା ସେଇ ଟେଷ୍ଟ ଆସୁଛି, ପ୍ରଥମ ସେଇ ଗାଁ ଘାଣ୍ଟ ଭଳିଆ, ତାର ଯେଉଁ ଫୁଟଣଟା, ଭଜା ବି ତ ବଢ଼ିଆ ଦେଖାହଉଛି, ଟେଷ୍ଟ ବି ବହୁତ ଭଲ ଅଛି। ଝୁଡ଼ଙ୍ଗ ଆଳୁ ଭଜା, ତା ସହିତ ଅଛି ଶାଗ ଭଜା, କୋଶଳା ଶାଗ, ଶାଗ ଭଜା ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଏ ଦୁଇଟା ହେଉଛି ପଖାଳର ପାଗ, ମଟନ୍ ସହିତ ଏହାର କିଛି କମ୍ବିନେସନ୍ ଜମୁନି, କିନ୍ତୁ ଟେଷ୍ଟ ବହୁତ ଭଲ ଅଛି। ଯେହେତୁ ଆମେ ଥାଳି ଅର୍ଡର୍ କରୁଛୁ, ଏଇଟା ହେଉଛି ତାର ସାଇଡ୍ ଆଇଟମ୍, ଆଉ ଭାତ ବି ଅନଲିମିଟେଡ୍ ଅଛି ଥାଳି, ଯେହେତୁ ଆପଣ ଭାତ ଆଉ ମାଗିପାରିବେ। ମାନେ ମଟନ୍ ଟେଷ୍ଟ କରୁଛି କେମିତି ଅଛି, ମଟନ୍ର କ୍ୱାଲିଟି ତ ବହୁତ ଭଲ ଲାଗୁଛି, ମଟନ୍ ପିଓର ମଟନ୍, ଟେଷ୍ଟ ବି ଭଲ ଅଛି। ମାନେ ଗୋଟେ ଗୋଟେ ଜାଗାରେ ହୋଟେଲ୍ରେ କ'ଣ କରନ୍ତି ନା ସିଝେଇ ଦିଅନ୍ତି, ଏଇଟା ସିଝା ହେଇନି, ତାର ଯେଉଁ ଟେକ୍ସଚର୍ ଲାଗୁଛି ଟିକେ ଟାଣ ଅଛି, ମାନେ ଯେମିତି ଚୋବେଇକି ଖାଇ ହେବ
ଭଲ ଲାଗୁଛି। ଆଉ ଝୋଳର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା, ମାନେ ଗରମ ଗରମ ହାପୁଡ଼ିକି ଯଦି ଖାଇବେ ବହୁତ ବଢ଼ିଆ ଲାଗିବ। ମାନେ ହୋଟେଲରେ ଆମର ଜେନେରାଲି ବହୁତ ଇମ୍ପ୍ରେସନ୍ ଥାଏକି କ'ଣ ହେଇଥିବ କ'ଣ ନାହିଁ, କିନ୍ତୁ ଏଇଠି ଆପଣ ଆସନ୍ତୁ ଥରେ, ବହୁତ ବଢ଼ିଆ ଲାଗିବ। 200 ଟଙ୍କାରେ ମଟନ୍ ଥାଳି, ମାନେ ଆମର ପକେଟ୍କୁ ବି ବାଧିବନି ଆଉ ପେଟ ବି ପୁରିବ, ମନ ବି ଖୁସି ହେବ, ବହୁତ ବଢ଼ିଆ ଅଛି। ଦେଖନ୍ତୁ ମଟନ୍ ପିସ୍ ଏଇ ପିସ୍ ତ ରେଡ଼ି ଆଉ, ନଳୀ ପିସ୍, ସୁନା ପିସ୍, ଏଇଟା ଆଉ ଗୋଟେ ଛୋଟ ପିସ୍ଟା ଆଳୁ ବି ଫାଳେ, ଚୋପା ଲଗା ଆଳୁ ଭିତରକୁ ପୁରା ଯାଇଛି ଝୋଳ। ଯେହେତୁ ଝୋଳ ଯଦି ଆପଣଙ୍କୁ ବହୁତ ବହଳିଆ ଦରକାର ଥିବ ତାହେଲେ ଏଇଟା ସେମିତି ନାହିଁ କି ପୁରା ଅତି ପାଣିଆ ବି ନାହିଁ, ଯେମିତି ମଟନରେ ଝୋଳ ଭଲ ଲାଗେ ସେଇଭଳିଆ ଅଛି, ବହୁତ ବଢ଼ିଆ ଅଛି। ଫାଇନାଲ ଦେଖନ୍ତୁ ଆସିଗଲା ମୋର ମଟନ ମିଲ୍ଟା, ଏଇଟା ଅଛି ମଟନ ତରକାରୀ, ଝୋଳ ଆଳୁ ମଟନ ସବୁ ପୁରା ରେଡ଼ି ଥାଳିଆରେ, 200 ଟଙ୍କା ଅଛି ମିଲ୍ଟା ରେଟ୍। ଆଉ ଭାତ ଭାତ ବି ଅଛି ସାଇଡ଼ ଆଇଟମ୍ ଗୁଡ଼ାକ, ଭାତ ଗୋଟେ, ଘାଣ୍ଟ ଗୋଟେ, ଭଜା, ଶାଗ ଭଜା, ଏଗୁଡ଼ା ସବୁ ସାଇଡ଼ ଆଇଟମ୍ ଗୁଡ଼ାକ। ଚାଲନ୍ତୁ ଯା, ଆଉ ଅପେକ୍ଷା କରିବନି, ଖାଇବା ଫଟାଫଟ ଆଉ ଦେଖିବା କେମିତି କ'ଣ ଲାଗୁଛି ଏଠି ଟେଷ୍ଟ। ଆଉ ଫାଇନାଲ ଦେଖନ୍ତୁ ମୋ ହାତରେ ଅଛି ଗୋଟେ ମଟନ ଥାଳି, ଆଉ ଥାଳିର ରେଟ୍ ଅଛି 200 ଟଙ୍କା ଦେଇଛନ୍ତି। ଭାତ ଏତିକି କ୍ୱାଣ୍ଟିଟି ଦେଖନ୍ତୁ, ଭାତ ଏଇଟା ଦେଇଛନ୍ତି, ଆଉ ସାଇଡ଼୍ରେ ଏଇଟା ଗୋଟେ ଘାଣ୍ଟଟା ଦେଇଛନ୍ତି, ଏଇଟା ନନଭେଜ୍ ଘାଣ୍ଟଟା, ଆଉ ବାକି ଏଇଟା ଗୋଟେ ଭଜା ଦେଇଛନ୍ତି, ଆଉ ଏଇଟା ଶାଗ, ଏତିକି ଦେଇଛନ୍ତି। ମାନେ ଭାତ ସହିତ ସାଇଡ଼୍ରେ ଆପଣଙ୍କୁ ମିଳିବ 3 ଆଇଟମ୍, ଆଉ ବାକି ଏଇଟା ଅଛି ଫାଇନାଲ ଦେଖନ୍ତୁ ମଟନ ଥାଳି, ଏଇଟା ମଟନ ଝୋଳଟା, ଉପରୁ ତ ଝୋଳ ବଡ଼ ଦେଖାଯାଉଛି, ବାକି ଆଳୁ ମଟନ ସବୁ ଦେଇଛନ୍ତି। ଆଉ ଦେଖିବା କେତେ ପିସ୍ ମଟନ ଅଛି ଥାଳିରେ, 1, 2, 3, 4 ଚାରି ଖଣ୍ଡ ମଟନ ପିସ୍ ଅଛି। ଆଉ ପିସ୍ର ସାଇଜ୍ ବି ଦେଖନ୍ତୁ, ମଟନ ପିସ୍ ଏଇଟା ସାଇଜ୍ ଦେଖନ୍ତୁ କେତେ ଅଲଗା ପ୍ରକାର ଦେଖାଯାଉଛି, ମସ୍ତ ଅଛି ପୁରା। ଦେଖିଲା ବେଳେ ଅପେକ୍ଷା କରିବନି, ବାସ୍ନା ଯେଉଁଭଳିଆ ଆସୁଛି ଆଉ ବେଶୀ ଟାଇମ୍ ଆପଣ ଅପେକ୍ଷା କରିପାରିବେନି, ଫଟାଫଟ ଚାଲନ୍ତି ଯା ଗୋଳେଇକି ଝୋଳରେ ଖାଇବା, ଦେଖିବା କେମିତି ଲାଗୁଛି। ଝୋଳଟା ବି ପୁରା ବଢ଼ିଆ ଅଛି, ବେଶୀ ପାଣି ଯାଏ ହେଇନି କି ବେଶୀ ବି ସେମିତି ମସଲାଦାର ନାହିଁ, ମାନେ ବେଳେବେଳେ ବେଶୀ ମସଲା ହେଇଗଲେ ବି କ'ଣ ମାନେ ଭଲ ଲାଗେନି ସେମିତି, ତ ଷ୍ଟାଣ୍ଡାର୍ଡ଼ ଅଛି ଝୋଳ, ଟିକେ ଗୋଳେଇକି ଖାଇବା। ଆଉ ଅରୁଆ ଭାତଟା ଦେଇଛନ୍ତି, କାରଣ ଭାଇ ପଚାରିଲେ ଅରୁଆ କେଉଁ ନା, ମୁଁ କହିଲି ନାହିଁ ଅରୁଆ ଭାତଟା ଦିଅନ୍ତୁ, କିନ୍ତୁ ମଟନ ସହିତ ଅରୁଆ ଭାତଟା ଯେଉଁଭଳିଆ ଜମିବ ସେଥିପାଇଁ ଅରୁଆ ଭାତ ତାଙ୍କୁ ମଗାହେଲା। ଆଉ ଏଇଟା ଦେଖନ୍ତୁ ପତ୍ରରେ ଏମିତି ଦେଇଛନ୍ତି, ଏଇଟା ଶାଳ ପତ୍ରରେ ଏମିତି ତାକୁ ପୁରା ପୁରା ଭଲସେ ପୁରା କରାହେଇଛି, ପ୍ଲେଟ୍ ତଳେ ଅଛି, ପ୍ଲେଟ୍ ଉପରେ ଏଇଟା ଦେଇଛନ୍ତି ପତ୍ରଟା, ତା ଦେହରେ ସର୍ଭ କରାହେଉଛି ଆଉ, ଏଇଟା ଗୋଟେ ବଢ଼ିଆ ସିଷ୍ଟମ୍, ଏମିତି ଖାଇଲେ ନା ପୁରା ଗୋଟେ ଦେଶୀ ଖାଇବା ମାନେ ଫିଲିଂ ଆସିବ ଆଉ। ପତ୍ର ସେଥିପାଇଁ ଦେଇଛନ୍ତି କାରଣ ଅଲଗା ଜାଗାରେ ପ୍ଲେଟ୍ ପ୍ଲେଟ୍ ମିଳିଯାଉଛି, କିନ୍ତୁ ଏଇଟା ପତ୍ରରେ ଏମିତି ଦେଉଛନ୍ତି, ଏଇଟା ଗୋଟେ ଭଲ ମତେ ଲାଗିଲା, ଯୋଉଟା ଜଷ୍ଟ ଆଉ ଟିକେ ମୋଟା ମାନେ ପୁରା ପତଳା ରହି ହେଇଯିବ, ଟିକେ ଆଉ ମୋଟା ହେଇଥିଲା ହାଲକା ଟିକେ ଆଉ ଟିକେ ଭଲ ହେଇଥାନ୍ତା, ଜଳ ଟିକେ ପତଳା ହେଇଯାଇଛି, କିନ୍ତୁ ନହେଲେ ମଟନ୍ର ଟେଷ୍ଟଟା ବଢ଼ିଆ ପ୍ରପର୍ଲି କଷା ହେଇଛି। ଆଉ ଯେଉଁ ମଟନ୍କୁ ଆଜିକାଲି କ'ଣ ନା ସବୁ ଜଲ୍ଦି ଜଲ୍ଦି ସିଝେଇ ଦେଉଛନ୍ତି କରିବା ଚକ୍କରରେ, କାରଣ ହୋଟେଲ ଫୋଟେଲ ଗୁଡ଼ାକ ବେଶୀ ଲୋକ ଆସିବେ, ମଟନ୍ ଅଧିକା ଟାଇମ୍ ହେବନି, କିନ୍ତୁ ସିଝେଇ ଦେଉଛନ୍ତି ଏଠି କିନ୍ତୁ ସେମିତି ନାହିଁ, ପ୍ରପର୍ଲି ମଟନ୍କୁ କଷା ହେଇକି କରାହେଇଛି, ପୁରା ମଟନ୍ରୁ ବଢ଼ିଆ ବାସ୍ନା ଆସୁଛି, ନହେଲେ ଭାଇ ଏମିତି ଆସିବନି, ମାନେ ଯେଉଁ ଜାଗାରେ ଭଲସେ ମଟନ୍ ନ ପଶିବେ ସେଠି କେବେ ବି ସେଇ ରିଅଲ୍ ଟେଷ୍ଟ ଅଥେଣ୍ଟିକ୍ ଟେଷ୍ଟ ଆସିବନି, ଭଲ ଲାଗୁଛି ଟେଷ୍ଟ ପୁରା ବଢ଼ିଆ ଅଛି। ରେଟ୍କୁ ଚାହିଁକି 200 ଟଙ୍କାରେ ଭାଇ 150 ଟଙ୍କା ଆଜିକାଲି ବିରିୟାନୀ ବି ହେଲାଣି, 150 ଚିକେନ୍ ବିରିୟାନୀ ମିଳୁଛି, ଆପଣ 200 ଟଙ୍କାରେ ଆସିକି ଗୋଟେ ଜାଗାରେ ଏମିତି ବସିକି ଖାଇବେ, ଆଉ ଭାତ ସହିତ ସାଇଡ଼୍ ଆଇଟମ୍ ବି ଯେତେ ନାଇଁ ମିଳିବ, ମାନେ ମୋ ହିସାବରେ ତ କିଛି ଖରାପ ନାହିଁ, ଆପଣ ନିଶ୍ଚୟ ଗୋଟେ ଆସନ୍ତୁ ଏଠି ଖାଆନ୍ତୁ, ତାପରେ କହିବେ କେମିତି କ'ଣ ଲାଗୁଛି ଏଠି ମଟନ, ମୋତେ ଭଳି ମଟନ ବଢ଼ିଆ ଲାଗିଲା, 200 ଟଙ୍କାରେ ସାଟିସ୍ଫାଏଡ଼୍ ପୁରା, ଝୋଳ ଆଉ ଟିକେ ମୋଟା ହେଇଥିଲେ ଭଲ ହେଇଥାନ୍ତା, ନହେଲେ ଟେଷ୍ଟ କିନ୍ତୁ ବଢ଼ିଆ, ଆସନ୍ତୁ ଗୋଟେ ବାଡ଼ିଆ ମଟନ ଖାଇବା ପାଇଁ ଏଠି ଘରେ। ଆକ୍ଚୁଆଲି ଆମେ ମାନେ ଘରେ କରିବାକୁ ସମୟ ହୁଏନି, ସେଥିପାଇଁ ପ୍ରାୟ ଲୋକ ଆଜିକାଲି ବାହାରେ ଆସି ଖାଇଲେଣି ମଟନ, ଘରେ ଛୁଟି ଦିନରେ ଟାଇମ୍ ନେଇକରି ମଟନ କରିବି ମାନେ ଘରେ 4-5 ଜଣ ଯିବ, ଆଉ ଯାହାର ଜଣେ ଟାଇମ୍ ନେଇଥିବ ତା ଆହୁରି ଟାଇମ୍,
ତ ସେଥିପାଇଁ ତାଠୁ ଭଲ ଆସିକି ଯେତେ ମଟନ୍ ଖାଇବାକୁ ମନ ହେଉଛି ଏମିତି ଗୋଟେ ଗୋଟେ ଭଲ ଜାଗାକୁ ଆସୁନି, ଗୋଟେ ବଢିଆ ମଟନ୍ ଗୋଟେ ଖାଇବେ, ଏନ୍ଜୟ କରି ଯିବେ। ବହୁତ ଜଣ ଆସିଛନ୍ତି, ଆମେ ଆସିଲା ବେଳକୁ ଫାଙ୍କା ଥିଲା, ଏତେ ଲୋକ ନଥିଲେ, ଜଷ୍ଟ 15-20 ମିନିଟ ହେଇଛି ଆମେ ଆସିବାର, ଲୋକ ପୁରା ଫୁଲ ହାଉସ ଫୁଲ ହେଇଗଲା, ୱେଟ କରିବାକୁ ପଡୁଛି। ଆଉ ବାକି ସାଇଡ଼ରେ ଯୋଉ ଦେଖନ୍ତୁ ଆଇଟମ ଗୁଡା ଦେଇଛନ୍ତି, ଦେଖିବା ଘାଣ୍ଟଟା ଦେଇଛନ୍ତି, ଆମ ଗାଁ ଯୋଉ ମହୁର କହନ୍ତି ମହୁର ମାଛ ମହୁର ସେଇଭଳିଆ, ଆଉ ସେଇ ମହୁର ଆଉ ଏଠି ଟାଉନ ଟିକେ ଘାଣ୍ଟ ହଉ ଭଲ ଅଛି, ଟେଷ୍ଟ ବି ବଢିଆ, ଭଜା ଗୋଟେ ଦେଇଛନ୍ତି ସାଧା ଭଜାଟା, ଭଜା ବଢିଆ ଅଛି, ମଟନ ଏଇ ଯୋଉ ଜିନିଷ ଦରକାର ବି ନାହିଁ, କାରଣ ଆକୁ ଖାଇଲେ ମଟନ ଟେଷ୍ଟଟା ଖରାପ ହେଇଯିବ, କିନ୍ତୁ ଯେଉଁ ଥାଳି ସିଷ୍ଟମ ତାଙ୍କର ଅଛି ଆଉ ସେ ଦେଉଛନ୍ତି ଆଉ, ଶାଗ ବି ଅଛି, କିନ୍ତୁ ଖାଲି ଭାତ ମଟନ ଖାଇବେ ପୁରା ମଟନର ମଜାଟା ନେବେ, ତ ଓଭରାଲି ବଢ଼ିଆ ଲାଗିଲା। ତ ଯେଉଁମାନେ ବି ଆମ ବ୍ଲଗ୍କୁ ଦେଖୁଛନ୍ତି ତା ଫଟାଫଟ କରୁଥିଲେ ଆସନ୍ତୁ ଏଠିକି, ମୁଁ ଲୋକେସନ୍ ପୁରା ଭିଡ଼ିଓର ଲାଷ୍ଟ ଦେଇଦେବି, ଡେସ୍କ୍ରିପ୍ସନ୍ରେ ବି କହିଦେବି, କିଛି ଅସୁବିଧା ନାହିଁ, ଆସିବେ ଖାଇବେ ଏଠି ଆରାମସେ ବସିକି 200 ଟଙ୍କା ଦେଇକି ଗୋଟେ ବଢ଼ିଆ ମଟନ ଥାଳି ଖାଇବେ ଯିବେ, ଆଉ ଏଠି ଆପଣ ଭାତ ଆଉ ଝୋଳ ଆଳୁ ବି ମାଗିପାରିବେ ସେକେଣ୍ଡ ଟାଇମ୍, କିଛି ଅସୁବିଧା ନାହିଁ, କିନ୍ତୁ ମିଲ୍ ଅଛି ଆପଣ ଝୋଳ ଆଳୁ ଭାତ ବି ମାଗିପାରିବେ, ଭଲ ଲାଗିଲା ଓଭରାଲି ବହୁତ ବଢ଼ିଆ ଟେଷ୍ଟ। ତ ଆପଣ ଏଠି ଆମକୁ ପ୍ଲେଟ୍ରେ ଦେଇଥିଲେ 4 ପିସ୍, ଯଦି ଆପଣଙ୍କର ଛୋଟ ଛୋଟ ପିସ୍ ଯଦି ଏଠି ଦେଇଥିବେ ଆପଣଙ୍କୁ, ତ ଧର ଦେଖିଲେ ବାଡ଼ିଲା ବେଳକୁ ଗୋଟେ ଛୋଟ ପିସ୍ ପଳେଇଲା, ତ ସେଇଥିରେ ଆଉ ଗୋଟେ ଦେଇଦିଅନ୍ତୁ ଛୋଟ ପିସ୍, ମାନେ ଓଭରାଲି ଦେଖିବାକୁ ଗଲେ ମାନେ ତାଙ୍କର ହୋଟେଲର ସିଷ୍ଟମ୍ ହେଉଛି 4 ପିସ୍, ଯଦି ଆପଣଙ୍କୁ ଷ୍ଟାଣ୍ଡାର୍ଡ ପିସ୍ ମିଳିଲା, ଯଦି ଛୋଟ ପିସ୍ ହେଉଛି ତ ଆଉ ଗୋଟେ ପିସ୍ ପକେଇ ଦିଅନ୍ତି, ଏମିତିରେ 5 ପିସ୍ ହେଇଯାଏ। ଆଉ ଅନଲାଇନ୍ରେ ଯଦି କିଏ ଅର୍ଡ଼ର କରୁଛନ୍ତି ଆପଣ, ତାହେଲେ ଆପଣଙ୍କୁ 5 ପିସ୍ ମିଳିବ, ସ୍ୱିଗି ଜୋମାଟୋ ଯେଉଁଥିରେ ବି ଅର୍ଡ଼ର କରିବେ, ପ୍ରମୋସନ୍ ପାଇଁ ଟିକେ ମାନେ ନୂଆ ମାନେ ଲୋକମାନେ ଅନଲାଇନ୍ରେ ଯଦି ଅର୍ଡ଼ର କରୁଛନ୍ତି ସେ ଜାଣିବେ, ତ ତାଙ୍କର ଗୋଟେ ପ୍ରମୋସନ୍ ହେବ, ସେଥିପାଇଁ ସେଇଥିରେ 5 ପିସ୍ ଦେଉଛନ୍ତି, ନର୍ମାଲି ହୋଟେଲ୍ରେ ଆପଣ ଯଦି ଖାଇବେ ଭଲ ଭଲ ପିସ୍ ଦେଖି 4 ପିସ୍ ଆପଣଙ୍କୁ। ତ ଦେଖନ୍ତୁ ଆମେ ଆଜି ଏଇଠି ଖାଇଲୁ, ଏଇଟା ହେଉଛି କରି ହାଉସ୍, ମାନେ ଆପଣ ଏଇଟା ଦେଖୁଛନ୍ତି ଯେଉଁ ପାୱାର ହାଉସ୍ ଟ୍ରାଫିକ୍ ଆମର ପଡ଼ିବ, ଆପଣ ମାନେ ଭୁବନେଶ୍ୱରରେ ଯଦି ୟୁନିଟ୍ 8 DAV ସ୍କୁଲ ଆଡ଼ୁ ପାୱାର ହାଉସ୍ ଛକକୁ ଆସୁଛନ୍ତି, ତାହେଲେ ଜଷ୍ଟ ପାୱାର ହାଉସ୍ ଟ୍ରାଫିକ୍ର ପୂର୍ବରୁ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ଆଉ ତାକୁ ଲାଗିକି ଜଷ୍ଟ ଗୋଟେ ପମ୍ପ ହାଉସ୍ ବି ଅଛି। ଦେଖନ୍ତୁ ଏଇ ଯେଉଁ ସାମ୍ନା ଟ୍ରାଫିକ୍ ଷ୍ଟପ୍ଟା ଅଛି, ଏଇଟା ହେଉଛି ଯେଉଁ ଷ୍ଟପ୍ଟା, ଏଇଟା ହେଉଛି ପାୱାର ହାଉସ୍ ଟ୍ରାଫିକ୍ର ଷ୍ଟପ୍।